ପରି ଛୋଟ ପିଲାଟିଏ ଗାଁ ଚାଳିର ଚାଟ ସିଏ ଯେ ରାତି ତାର ଡଉଲ ଡାଉଲ ବୁଦ୍ଧିରେ ତାର ସରିକିଏ ଛାଡ଼ି ଯାଇଥିଲା ଦିନେ ଝରି ବାହାରିଲା ସିଏ ପାଠ ପଢି ବାଟେ ଯାଉ ଯାଉ ଖସିଗଲା ଗୋର ମୁହଁ ମାରି ତଳେ ଗଲା ପରି ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର ତିଉଳିଏ ସେତିକି ଖାତର ନ କରି ଆସୁ ହୋଇ ସିଏ ତରବର ପଚାରିଲେ ଗୁରୁ ଏକି ହେଲା ଏତେ ସରି ତତେ କିଏ କଲା ପିଲାଟି କହିଲା ବେଗେ ଆସୁ ଆସୁ କାଦୁଅରେ ଗୋର ଖସିଗଲା ହେଲା ଦଶହରା ଛୁଟି ବେଲ ସାଥୀ ପିଲା ଡାକି କଳା ମେଲ ବାଲି ଗୋରି ମାଟି ପକାଇ ସଭିଏ ଗାଁ ଦାଣ୍ଡ କଲେ ସମତୁଲ ଏହା ଦେଖି ଲୋକେ ହେଲେ କାବା ଡକାଇଲେ ଗୁରୁ ଚାଟ ସଭା କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା ବଡ଼ ହେଲା ଦିନ ସେହି ପିଲା ମଧୁ ବାରିଷ୍ଟର ବୋଲାଇଲା ଦେଶ ପାଇଁ କେତେ କାମ କରି କରି କାଳ କାଳ ଦୋଷ ରଖିଗଲା କହିଲା ଜାତିର କାନେ କାନେ ଉଠିବୁ ଆଉ ତୁ କେତେ ଦିନେ ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ ତେଜ ଭରା ତାର ବୀରବାଣୀ ନବ ଜାଗରଣ ନେଲା ରାଣୀ ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନ ମନ ନେଲା